ଯୋଉ ଭଳିଆ ଏବେ ଯଦି ଆମେ କହିବା ପୋଲିସ ଚେକିଂରେ ଗାଡି ଧରା ପଡୁନାହିଁ, ଗୋଚାଲାଣ ହଉଛି ଧରା ପଡୁନାହିଁ, କେତେବେଳେ ଧରା ପଡୁଛି, ଯେତେବେଳେ ଗୋରୁ ଗାଡିଟି ସ୍ପିଡରେ ଯାଉଛି, ଦୁର୍ଘଟଣାଗ୍ରସ୍ତ ହେଉଛି, ବା ଆଜି ଯୋଉ ସକାଳୁ ବା ଭୋର ସମୟରେ ଯୋଉ ଗାଡିଟି ରାଜଘାଟର ପୁରୁଣା ପୋଲ ଅର୍ଥାତ୍ ବାଲେଶ୍ୱରରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ରାସ୍ତାରେ NH 60ରେ ପୁରୁଣା ପୋଲ ମଝିରେ ଯାନ୍ତ୍ରିକ ତ୍ରୁଟି ଯୋଉ ଗାଡିଟି ଅଟକିଥିଲା, ସେଟା ସେଇଠୁ ମାତ୍ର 100 ମିଟର ଦୂରରେ ଜଳେଶ୍ୱର ନାକା ପୋଷ୍ଟ ରହିଛି। ସେ ନାକା ପୋଷ୍ଟର କର୍ମଚାରୀ ଯେଉଁମାନେ ପୋଲିସ କର୍ମଚାରୀ ଥିଲେ ସେମାନେ ଗାଡିଟିକୁ ପଚରା ଉଚରା କରିଥିଲେ କଣ ପାଇଁ ଗାଡିଟି ଅଟିଛି। ଯାଞ୍ଚ ବେଳେ ଜଣାପଡିଲା ଯେ ସେଠାରୁ ବହୁତ ମାନେ ନୃଶଂସ ଭାବେ 60ରୁ ଉର୍ଦ୍ଧ୍ୱ ଗୋରୁ, 10 ଚକିଆ ଟ୍ରକରେ 60ରୁ ଉର୍ଦ୍ଧ୍ୱ ଗୋରୁକୁ ନୃଶଂସ ଭାବେ ନିଆଯାଉଛି, ପଶ୍ଚିମବଙ୍ଗକୁ ଚରାଚରଣ କରାଯାଉଛି। ସେମାନେ ଜଳେଶ୍ୱର ISIଙ୍କୁ ଖବର ଦେଲେ, ପରେ SDPଙ୍କ ତତ୍ତ୍ୱାବଧାନରେ ସେ ତାଙ୍କୁ ନିର୍ଦ୍ଦେଶ କ୍ରମେ ଡ୍ରାଇଭରଙ୍କୁ ଗିରଫ କରାଯାଇଛି ଏବଂ ଯୋଉ ଗାଡିଟି ଅଛି ଗାଡିଟିକୁ ଗାଡି ଉଦ୍ଧାର କରାଯାଇ, ଗୋରୁମାନଙ୍କୁ ଉଦ୍ଧାର କରାଯାଇ ଗୋଶାଳାକୁ ନିଆଯାଉଛି। ଇଏ ରହିଲା ଗୋଟେ ପ୍ରକ୍ରିୟା, କିନ୍ତୁ ସବୁଠୁ ବଡ କଥା ଗୋରୁ ଚରା ଚାଲାଣ କରାଯିବା ପଛରେ ରହିଛି ରାକେଟ। ଯୋଉମାନେ ଉଦ୍ଧାର କରୁଛନ୍ତି, ଯୋଉମାନେ କହୁଛନ୍ତି ନା ଗୋରୁଙ୍କୁ ବହୁ ବହୁ କଷ୍ଟରେ ନିଆଯାଉଛି, ନିର୍ଯାତନା କରୁଛନ୍ତି, ଗୋମାତାଙ୍କୁ ଉଦ୍ଧାର କରୁଛନ୍ତି କିଛି ସ୍ଥାନୀୟ ଲୋକେ, ସେମାନଙ୍କ ପଛରେ ବି ରାକେଟ ରହିଛି। କମଳାକାନ୍ତ, ଆଜି ମୁଁ ସେଇ ଜାଗାରେ ପାଖାପାଖି ଗୋଟିଏ ଘଣ୍ଟା ପାଖାପାଖି ଥିଲି। ଯୋଉମାନେ ଉଦ୍ଧାର ପାଇଁ ଆସୁଛନ୍ତି, ଯେ ଗୋମାତା କାନ୍ଦୁଛନ୍ତି କଥା କହି, ଗୋମାତାଙ୍କ ନାଁରେ ଉଦ୍ଧାର ପାଇଁ କିଛି ଲୋକ ଆସୁଛନ୍ତି, ସେମାନଙ୍କ ସହିତ ଗୋମାଫିଆଙ୍କର ଲିଙ୍କ ଅଛି। ଅର୍ଥାତ୍ ଯେତେବେଳେ ପୋଲିସ ତ ଯାଞ୍ଚ କରୁଛି ଏବଂ ଗାଡିଟିକୁ ସିଜ୍ କରିବ, ଯୋଉ ସବୁ ଗୋରୁକୁ ଚରା ଚାଲାଣ କରାଯାଉଥିଲା ସେ ସବୁ ଗୋଟେ ମାଫିଆ ପୁଣି କିପରି ଫେରି ପାଇବ, ତାଙ୍କର ଗୋଟେ ରାକେଟ ରହିଛି। ସେ ଟିମ୍ ପହଞ୍ଚିବ ସେ ଜାଗାରେ, ପୋଲିସ ପାଖରେ କହିବ ନା ଆମେ ତାକୁ ଗୋଶାଳା ଛାଡ଼ିବୁ, ଆମେ ବ୍ୟକ୍ତିଗତ ଭାବେ ଘର ପାଳିବୁ, କିନ୍ତୁ ପୋଲିସ ପାଖରୁ ଗୋରୁଟିକୁ ନେଇଯାଇକି ପୁଣି ମାଫିଆଙ୍କ ହାତରେ ପୁଣି ଦଲାଲଙ୍କ ହାତରେ ଟେକି ଦିଅନ୍ତି। ନା କୋଉଠି ନା କୋଉଠି ଗୋରୁ ଚରାଚାଲାଣ ପାଖରେ ଯେତେ ବଡ ରାକେଟ ନାହାନ୍ତି, ଯେତେବେଳେ ଗୋରୁ ଗାଡିଟି ଧରା ପଡୁଛି ବା ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ସେ ସମୟରେ ଯୋଉମାନେ ଉଦ୍ଧାର କରୁଛନ୍ତି ସେମାନଙ୍କର ମଧ୍ୟ ଗୋଟେ ରାକେଟ ରହିଛି। ନିହାତି ଗୋପବନ୍ଧୁ, ଯଦି ପ୍ରଶ୍ନ ଉଠୁଛି, ଡ୍ରାଇଭର ନିହାତି ଭାବରେ ଗିରଫ ହୋଇଛନ୍ତି, କିନ୍ତୁ ସେ ଟ୍ରକ୍ଟି କାହାର, ସେ କାହା ପାଇଁ କାମ କରୁଥିଲେ, ଏସବୁର ତଦନ୍ତ ନିହାତି ଭାବରେ ହେବା ଦରକାର। ଏବଂ ଅନେକ ସମୟରେ ଆମେ ଦେଖୁଛେ ଯେ କେବଳ ଗିରଫଦାରୀ କଲା ପରେ ଚୁପ୍ ହେଇ ବସି ପଡ଼ୁଛନ୍ତି, ଏବଂ ଯେତେବେଳେ ଘଟଣାଟି ଚାପି ହେଇଯାଉଛି ତାପରେ ପୁଣି ଯେଉଁଭଳି ଭାବରେ କାରବାର ଚାଲିଥିଲା ସେମିତି ଚାଲୁଛି। ଦେଖନ୍ତୁ, ଏ ଯୋଉ ଗାଡି ରହିଛି, ଏ ଗାଡି ହେଉଛି ଭୁବନେଶ୍ୱର ଅଞ୍ଚଳର ଗାଡି, ଭୁବନେଶ୍ୱର ଅଞ୍ଚଳରୁ ବାହାରି ପଶ୍ଚିମବଙ୍ଗକୁ ଯାଉଥିଲା ଗାଡି, ଏବଂ ଏ ମାଲିକ ସ୍ଥାନୀୟ ମାଲିକ ସେ ହେଉଛି ବସ୍ତା ଥାନା ଅଞ୍ଚଳର ବୋଲି ଯାହା ପ୍ରାଥମିକ ସୂଚନାରୁ ବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ ଏହା ପଛରେ ବଡ ମାଫିଆଟେ କିଏ, ଏବଂ ଯୋଉ ଏକ ସବୁଠୁ ବଡ କଥା ଜଳେଶ୍ୱର ଯୋଉ ଲକ୍ଷ୍ମଣ ତନକି ଫାଟ କଥା କୁହାଯାଉ, ରାଜଘାଟରେ ନାକା ପୋଷ୍ଟ କୁହାଯାଉ, ଏବଂ ଯଦି ଆମେ ବାଲେଶ୍ୱର କଥା କହିବା, ଭୁବନେଶ୍ୱର ତ ବହୁତ ଦୂର, ବାଲେଶ୍ୱରରୁ ଜଳେଶ୍ୱର ପହଞ୍ଚିବା ପାଇଁ NH କଡ଼ରେ ରୂପସା ପୋଲିସ ଷ୍ଟେସନ ଅଛି, ତାପରେ ପରେ ବସ୍ତା ପୋଲିସ ଷ୍ଟେସନ ମାତ୍ର NH2 ମାତ୍ର 500 ମିଟର ଦୂରରେ ଅଛି। ପୋଲିସ କିନ୍ତୁ ଟିଆର ପାରିପାରୁନି, ଯେତେବେଳେ ଦୁର୍ଘଟଣା ଘଟୁଛି ବା ଯେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଗାଡିଟି ଅଟକୁଛି, ଯାଞ୍ଚ ବେଳେ ଜାଣୁଛି, ତାହେଲେ ଏଭଳି ଭାବେ ବେପିକର ଶହ ଶହ ଟ୍ରକରେ ଅତି ନିର୍ଦ୍ଦୟ ଭାବେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଛି।